ଅଧମାର ମାରିବା ଡାହାଣ ଗୋଡ ଉଠେଇକି ତୃତୀୟ ମାର ଅଧମାର ମାରିବା ପାଦ ସେଇଠି ପକେଇକି ବୁଲିକି ରହିବ ବିଭାଗ ସା ଏକରେ କାମ ବିଭାଗ ସା ଏକରେ ଡାହାଣ ଗୋଡକୁ ଉଠେଇବା ଅଧମାର ମାରିବା ତୃତୀୟ ମହରାରେ ପାଦ ପକେଇକି ଦଣ୍ଡ ଏଇଭଳିଆ ରଖିବ ସଦର ବର୍ତ୍ତମାନ ଏକରୁ ବର୍ତ୍ତମାନ ଗୋଟେ ଶିରମାର ମାରିବା ଗୋଟେ ଷ୍ଟେପ୍ ଆଗକୁ ଯିବା ଦୋ ତିନି ଏଇ କାମ ଆଉ ଥରେ କରିବା ବାଁ ଗୋଟ ଦୋ ତାପରେ ଏଇଠି କ'ଣ ବାନ୍ଧି ରଖୁଛୁ ଏମିତି ରଖନ୍ତୁ ଏମିତି ନୁହଁ ଏମିତି ହଁ ସବୁ ଠିକ କ୍ରମିକା ଏକ ଦୁମୁଖୀ କ୍ରମିକା ଏକ ଦ୍ୱୟ କ୍ରମଶଃ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ଅର୍ଦ୍ଧ ଅର୍ଦ୍ଧ ଧୃତ